ଚତୁର୍ଥ ଶ୍ରେଣୀ ସାଧାରଣ ଜ୍ଞାନର ଚତୁର୍ଥ ବିଷୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା। ଭାରତୀୟ ଶିଳ୍ପର ଜନକ କାହାକୁ କୁହାଯାଏ? ଭାରତୀୟ ଶିଳ୍ପର ଜନକ ଜାମସେଦଜୀ ଟାଟା। ରାଉରକେଲାଠାରେ କେଉଁ କାରଖାନା ଅଛି? ରାଉରକେଲାଠାରେ ଲୌହ ଇସ୍ପାତ କାରଖାନା ଅଛି। ବାଟାନଗର କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ବାଟାନଗର ଚମଡ଼ା ଶିଳ୍ପ ପାଇଁ ପ୍ରସିଦ୍ଧ। ଅହମ୍ମଦାବାଦ କେଉଁ ଶିଳ୍ପ ପାଇଁ ପ୍ରସିଦ୍ଧ? ଅହମ୍ମଦାବାଦ କାର୍ପାସ ଶିଳ୍ପ ପାଇଁ ପ୍ରସିଦ୍ଧ। ଆନ୍ଧ୍ରପ୍ରଦେଶର କେଉଁଠାରେ ଜାହାଜ ନିର୍ମାଣ କାରଖାନା ଅଛି? ଆନ୍ଧ୍ରପ୍ରଦେଶର ବିଶାଖାପାଟଣାମ ଠାରେ ଜାହାଜ ନିର୍ମାଣ କାରଖାନା ଅଛି। ଉତ୍ତରପ୍ରଦେଶର ଆଗ୍ରାଠାରେ କେଉଁ କାରଖାନା ଅଛି? ଉତ୍ତରପ୍ରଦେଶର ଆଗ୍ରାଠାରେ ମାର୍ବଲ, ଚମଡ଼ା ଓ କାର୍ପେଟ କାରଖାନା ଅଛି। କର୍ଣ୍ଣାଟକର ମହୀଶୂର ଠାରେ କେଉଁ କାରଖାନା ଅଛି? କର୍ଣ୍ଣାଟକର ମହୀଶୂରଠାରେ ସିଲ୍କ କାରଖାନା ଅଛି। ପଞ୍ଜାବର ଲୁଧିଆନାଠାରେ କେଉଁ କାରଖାନା ଅଛି? ପଞ୍ଜାବର ଲୁଧିଆନାଠାରେ ମୋଜା, ଗଞ୍ଜି, ଚଢ଼ି କାରଖାନା ଅଛି। ଝାଡ଼ଖଣ୍ଡର ସିଂହଭୂମିଠାରେ କେଉଁ କାରଖାନା ଅଛି? ଝାଡ଼ଖଣ୍ଡର ସିଂହଭୂମିଠାରେ ତମ୍ବା କାରଖାନା ଅଛି। ମହାରାଷ୍ଟ୍ରର ସୋଲାପୁରଠାରେ କେଉଁ କାରଖାନା ଅଛି? ମହାରାଷ୍ଟ୍ରର ସୋଲାପୁରଠାରେ ଲୁଗା କଳ ଅଛି। ପଶ୍ଚିମବଙ୍ଗର କେଉଁଠାରେ କାଗଜ ଓ ଝୋଟ କଳ ଅଛି? ପଶ୍ଚିମବଙ୍ଗର ଟିଟାଗଡ଼ଠାରେ କାଗଜ ଓ ଝୋଟ କଳ ଅଛି। ପଶ୍ଚିମବଙ୍ଗର କେଉଁଠାରେ ଷ୍ଟିଲ୍ କାରଖାନା ଅଛି? ପଶ୍ଚିମବଙ୍ଗର ଦୁର୍ଗାପୁରଠାରେ ଷ୍ଟିଲ୍ କାରଖାନା ଅଛି। ଓଡ଼ିଶାର କେଉଁଠାରେ ଫେରୋ ସିଲିକନ୍ କାରଖାନା ଅଛି? ଥେରୁବାଲିଠାରେ ଫେରୋ ସିଲିକନ୍ କାରଖାନା ଅଛି। କୋରାପୁଟର ଦାମନଯୋଡ଼ିଠାରେ କେଉଁ କାରଖାନା ଅଛି? କୋରାପୁଟର ଦାମନଯୋଡ଼ିଠାରେ ଆଲୁମିନିୟମ କାରଖାନା ଅଛି। ଆମ ରାଜ୍ୟର କେଉଁଠାରେ ତୈଳ ରିଫାଇନ୍ କାରଖାନା ଅଛି? ଆମ ରାଜ୍ୟର ପାରାଦୀପଠାରେ ତୈଳ ରିଫାଇନ୍ କାରଖାନା ଅଛି। ମୋର ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ I ବଟନରେ କ୍ଲିକ୍ କରନ୍ତୁ।